अमृत शांति 13 दो हज़ार चाबी मधुर संतान गण विदेही अर्थात शरीर हुई बाबंग को मने पका निजरा सद्धर्मर स्थित हुई रुहा तेbe मुक्ति मिल बाँ खुशी रहिबा सहित सुस्थ मध्य रही बाँ आत्मा रूपी बैटरी पूर्ण है बाको लेकिन बा। प्रश्न ड्रामा କେଉଁ ନିର୍ଦ୍ଧାର୍ଯ୍ୟକୁ ଜାଣିଥିବା କାରଣରୁ ତୁମେ ମାନେ ସର୍ବଦା ଅଚଳ ହୋଇ ରହୁଛ ଉତ୍ତର ତୁମେ ଜାଣିଛ ଏ ବୋମା ଇତ୍ୟାଦି ଯାହା ସବୁ ତିଆରି ହୋଇଛି ଏଗୁଡ଼ିକ ନିଶ୍ଚିତ ଭାବରେ ଫୁଟିବ ବିନା ସେଲେ ତ ଯାଇ ନୂଆ ଦୁନିଆ ଆସିବ ଏହା ଡ୍ରାମାର ଅନାଦି ନିର୍ଦ୍ଧାର୍ଯ୍ୟ ଅଟେ ସମସ୍ତଙ୍କୁ ତ ଦିନେ ମାରିବାକୁ ହିଁ ମରିବାକୁ ହିଁ ହେବ ତେବେ ତୁମେ ଖୁସି ହେଉଛ ଯେ ଆମେ ପୁରୁଣା ସ୍ୱରକୁ ଛାଡି ରାଜା ଘରେ ଜନ୍ମ ନେବୁ ତୁମେ ଡ୍ରାମାକୁ ସାକ୍ଷୀ ହୋଇ ଦେଖୁଛ ଏଥିରେ ହଲଚଲ ହେବାର କିଛି କଥା ନାହିଁ କାନ୍ଦିବା ଦରକାର ନାହିଁ ଓମ୍ ଶାନ୍ତି ବାବା ବୁଝାଉଛନ୍ତି ଏ ଯେଉଁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା ତାକୁ ହିନ୍ଦୁ ଧର୍ମ ବୋଲି କାହିଁକି କହୁଛନ୍ତି ଏହାର କାରଣ ବାହାର କରିବା ଉଚିତ ପ୍ରଥମେ ତ ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ଥିଲା ପୁଣି ଯେତେବେଳେ ବିକାରୀ ହୋଇ କଲେ ନିଜକୁ ଆଉ ଦେବତା କହିପାରିଲେ ନାହିଁ ତେଣୁ ନିଜକୁ ଆଦି ସନାତନ ଦେବୀ ଦେବତା ପରିବର୍ତ୍ତେ ଆଦି ସନାତନ ହିନ୍ଦୁ ବୋଲି କହିଦେଉଛନ୍ତି ଆଦି ସନାତନ ଶବ୍ଦ ମଧ୍ୟ ରହିଛି କେବଳ ଦେବତା ପରିବର୍ତ୍ତେ ହିନ୍ଦୁ ନାମ ରଖିଦେଇଛନ୍ତି ସେଇ ସମୟରେ ଇସଲାମୀ ମାନେ ଆସିଲେ ତେଣୁ ସେମାନେ ବାହାରୁ ଆସି ହିନ୍ଦୁ ଧର୍ମ ନାମ ରଖିଦେଲେ ପ୍ରଥମେ ତ ହିନ୍ଦୁସ୍ଥାନ ନାହିଁ हिन्दुस्ता नाम हिँड न तेणु आदि सनातन हिन्दू धर्म आत्मा निजको देवता धर्म बुझ्दा दरकार ए धर्मा समस्ते त सनातन नुहन् जो पछेर को आदि सनातन कुनै एउटा हिन्दू धर्म र आत्मा मसिस तेणु आदि सनातन हिन्दू कहाँ दरकार तुमर आदि सनातन देवी देवता धर्म थिला तुम्हें माने ही सतप्रधान आदि सनातन तुम्हें माने ही सतप्रधान आदि सनातन थिलो पुणी पुनर्जन्म नै नै तम प्रधान होई जाय छ एबे पुणी यादर यात्रा द्वारा सतप्रधान हुआ सेमानन को एही औषध बहुत भला लागिबो बाबा तो सर्जन अछंती ना अटंती ना जे माने एही ज्ञान रूपक औषध भलो लागिबो मान को ही देबा उचित ଯେଉଁମାନେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲେ ସେମାନଙ୍କୁ ମନେ ପକାଇ ଦେବା ଉଚିତ ଯେପରି ତୁମର ସବୁ କଥା ମନେ ପଡ଼ିଯାଉଛି ବାବା ବୁଝାଉଛନ୍ତି କିପରି ତୁମେ ସତ ପ୍ରଧାନରୁ ତମ ପ୍ରଧାନ ହୋଇଯାଇଛ ଏହା ପୁଣି ତମ ପ୍ରଧାନରୁ ସତ ପ୍ରଧାନ ହେବାକୁ ପଡ଼ିବ ତୁମେମାନେ ଯୋଗର ଯାତ୍ରା ଦ୍ଵାରା ସତ ପ୍ରଧାନ ହେଉଛ ଯେଉଁମାନେ ଆଦି ସନାତନ ହିନ୍ଦୁ ଧର୍ମର ହୋଇଥିଲେ ବାସ୍ତବରେ ସେମାନେ ହିଁ ଦେବୀ ଦେବତା ହେବେ ଏବଂ ସେଇମାନେ ହିଁ ଦେବତାମାନଙ୍କୁ ପୂଜା କରୁଥିବେ ସେମାନଙ୍କ ମଧ୍ୟରୁ ମଧ୍ୟ ଯେଉଁମାନେ ଶିବ ଲକ୍ଷ୍ମୀ ନାରାୟଣ ରାଧା କୃଷ୍ଣ ସୀତାରାମ ଇତ୍ୟାଦି ଦେବତା ମାନଙ୍କର ଭକ୍ତ ଅଟନ୍ତି ସେଇମାନେ ମଧ୍ୟ ଦେବତା କୂଳର ଅଟନ୍ତି ଏବେ ତୁମର ସ୍ମୃତି ଆସୁଛି ଯେଉଁମାନେ ସୂର୍ଯ୍ୟବଂଶୀ ଅଟନ୍ତି ସେଇମାନେ ହିଁ ଚନ୍ଦ୍ରବଂଶୀ ହେଉଛନ୍ତି ତେଣୁ ଏଇଭଳି ଭକ୍ତମାନଙ୍କୁ ଖୋଜିବା ଦରକାର ଯେଉଁମାନେ ବୁଝିବାକୁ ଆସୁଛନ୍ତି ସେମାନଙ୍କ ଠାରୁ ଫର୍ମ ପୂରଣ କରାଇ ଦେବା ଉଚିତ ମୁଖ୍ୟ ସେଣ୍ଟର ମାନଙ୍କର ନିଶ୍ଚିତ ଭାବରେ ଫର୍ମ ପୂରଣ କରାଇବା ଦରକାର ଯିଏ ବି ଆସୁଛନ୍ତି ତାଙ୍କୁ ପ୍ରଥମେ ତ ସାତ ଦିନର କୋର୍ସ କରାଇବା ଉଚିତ ପ୍ରଥମ କଥା ମୁଖ୍ୟ କଥା ହେଲା ଯିଏ ବାବାଙ୍କୁ ଜାଣିନାହାନ୍ତି ତାଙ୍କୁ ବୁଝାଇବାକୁ ପଡ଼ିବ କୁହ ତୁମେ କଣ ନିଜର ବଡ଼ ବାବାଙ୍କୁ ଜାଣିନାହଁ ବାସ୍ତବରେ ତୁମେ ହଉଛ ପାର୍ଲୌକିକ ପିତାଙ୍କର ସନ୍ତାନ ଏଠାକୁ ଆସି ଅଲୌକିକ ହୋଇଛ

କିନ୍ତୁ ଏଥିରେ ତ ତୁମକୁ ବିଦେଇ ହେବାକୁ ପଡିବ କର୍ମ କରୁଥିବା ସମୟରେ ନିଜକୁ ଆତ୍ମା ମନେ କରିବାକୁ ହେବ ଆତ୍ମା ହିଁ ଏହି ଶରୀର ଦ୍ଵାରା କର୍ତ୍ତବ୍ୟ କରୁଛି ଏହି କଥାକୁ ମଧ୍ୟ ମନେ ପକାଇ ପାରୁନାହାନ୍ତି ଅଥବା ବିଚାରରେ ମଧ୍ୟ ଆସୁନାହିଁ ତେଣୁ ଏମାନଙ୍କୁ ନିର୍ବୋଧ ବୋଲି କୁହାଯାଏ ନା ତୁମେମାନେ ଯଦି ବାବାଙ୍କୁ ମନେ ପକାଇ ପାରୁନାହ ତେବେ ତୁମ ଭିତରେ ସେବା କରିବାର ଶକ୍ତି ନାହିଁ ଯୋଗ ବିନା ଆତ୍ମା ଭିତରେ ଶକ୍ତି କେଉଁଠାରୁ ଆସିବ आत्मारूपी बैटरी चार्ज किपरि हम चालू चालू अटकी जीव तुम पाखे कि शक्ति ना धर्म ही शक्ति रही आत्मा जेब स्वधर्म स्थित हम ते जा शक्ति मिलक अच्छी जो मान बा मन पक मना मन पक आसुना से मानकर चेहर रू जना पड़ जाए से मैं सब कथा मन पड़े बा। कि बाबा स्मृति रही जोग द्वारा ही बल मिलता है जोग द्वारा बहुत खुशी मिलता है सुंदर स्वास्थ्य पीछे पुनर्जन्म तेजस्वी सर मिल, मिल, ते मिल आत्मा पवित्र हेले सर स्वर पवित्र मिल ना सुना चबीश क्यारेट होते अलंकार चबीश क्यारेट होता है वर्तमान समय समस्त नौ क्यारेट हो जा सत प्रधान चबीश क्यारेट कह सत को बैश क्यारेट सब बहुत बुझ्वार कथा ବାବା କହୁଛନ୍ତି ପ୍ରଥମେ ଫର୍ମ ପୂରଣ କରିବାକୁ ପଡିବ ତେବେ ଯାଇ ଜଣାପଡ଼ିବ ଯେ କେତେ ପ୍ରଭାବିତ ହେଉଛନ୍ତି ତେବେ ଧାରଣା କରୁଛନ୍ତି ପୁଣି ଏକଥା ମଧ୍ୟ ଜଣା ପଡିଯିବ ଯେ ଯୋଗର ଯାତ୍ରାରେ ରହୁଛନ୍ତି ନା ନାହିଁ ଯୋଗର ଯାତ୍ରା ଦ୍ଵାରା ହିଁ ତମ ପ୍ରଧାନ ସତ ପ୍ରଧାନ ହୋଇପାରିବ ତାହା ହେଲା ଭକ୍ତିର ଶାରୀକ ଯାତ୍ରା ଏହା ହଉଛି ଆତ୍ମିକ ଯାତ୍ରା ଏଠାରେ ଆତ୍ମା ଯାତ୍ରା କରିଥାଏ ସେଥିରେ ଆତ୍ମା ଏବଂ ସର ଉଭୟ ଯାତ୍ରା କରିଥାନ୍ତି पति तो पावन बाबा मन पकड़ा ही आत्मारे तेज आसी था जदि से जिज्ञास को चमत्कार कराई थी तेरे बाबा प्रवेश माता पिता उभ सहज कर ज्ञान तो आउ क्यों जोगर बाबा तो सदा सर्वदा विदेही अटंती बाबा देह भान ही ना ते बात करें ଯଦି ଯୋଗ କରୁନଥିବ ତେବେ ଶକ୍ତି କେଉଁଠାରୁ ଆସିବ ଏ ସବୁଥିରୁ ହିଁ ଜଣା ପଡିଥାଏ ଯେ ଇଏ ଯୋଗୀ ଅଟନ୍ତି ବା ଜ୍ଞାନୀ ଅଟନ୍ତି ଯୋଗ ପାଇଁ ବାବା ଦିନକୁ ଦିନ ନୂଆ ନୂଆ କଥା ମଧ୍ୟ ବୁଝାଉଛନ୍ତି ଆଗରୁ ଏସବୁ ବୁଝାଉନଥିଲେ ବର୍ତ୍ତମାନ ବାବା କହୁଛନ୍ତି ନିଜକୁ ଆତ୍ମା ମନେକରି ମତେ ମନେ ପକାଅ ଏହି କଥା ଉପରେ ହିଁ ବାବା ଜୋର ଦେଉଛନ୍ତି ଯାହାଦ୍ୱାରା ଭାଇ ଭଉଣୀଙ୍କର ସମ୍ବନ୍ଧ ତୁଟିଯାଇ କେବଳ ଭାଇ ଭାଇର ଦୃଷ୍ଟି ରହିବ ଆମେ ଆତ୍ମା ଭାଇ ଭାଇ ଅଟୁ ଏହା ବହୁତ ଉଚ୍ଚ ଦୃଷ୍ଟି ଅଟେ ଅନ୍ତିମ ସମୟ ପର୍ଯ୍ୟନ୍ତ ଏହି ପୁରୁଷାର୍ଥ ଚାଲିବ ଯେତେବେଳେ ସତ ପ୍ରଧାନ ହୋଇଯିବ ସେତେବେଳେ ଏହି ସ୍ୱର ଛାଡ଼ିଦେବ ତେଣୁ ଯେତେ ଦୂର ସମ୍ଭବ ପୁରୁଷାର୍ଥର ଗତିକୁ ବଢାଇବାକୁ ହେବ ବୟସ୍କମାନଙ୍କ ପାଇଁ ଏହା ଆହୁରି ସହଜ ଏବେ ଆମକୁ ନିଶ୍ଚିତ ଘରକୁ ଯିବାକୁ ହେବ ଯୁବକମାନଙ୍କର ଏଭଳି ବିଚାର କେବେ ବି ଆସିବ ନାହିଁ ବୟସ୍କମାନେ ହିଁ ବାନପ୍ରସ୍ଥି ହୋଇଥାନ୍ତି ସେମାନେ ଜାଣିଥାନ୍ତି ଯେ ଆମକୁ ଘରକୁ ଫେରିବାକୁ ହେବ ତେଣୁ ଏହିସବୁ ଜ୍ଞାନର କଥାକୁ ବୁଝିବାକୁ ବୁଝିବା ଉଚିତ ଏହି ବୃକ୍ଷର ବୃଦ୍ଧି ମଧ୍ୟ ହୋଇ ଚାଲିଛି ଏଇଭଳି ବୃଦ୍ଧି ହୋଇହୋଇ ବୃକ୍ଷ ସମ୍ପୂର୍ଣ୍ଣ ହୋଇଯିବ ତେଣୁ ଏହି ସୃଷ୍ଟି ବର୍ତ୍ତମାନ କଣ୍ଟାରୁ ପରିବର୍ତ୍ତିତ ହୋଇ ଏକ ନୂଆ ଛୋଟିଆ ଫୁଲର ବଗିଚା ହେବାକୁ ଯାଉଛି ନୂଆ ହୋଇ ପୁଣି ପୁରୁଣା ହେବ ପ୍ରଥମେ ବୃକ୍ଷ ଛୋଟ ହୋଇ ପୁଣି ବଢି ଚାଲିବ ଏହିଭଳି ବୃଦ୍ଧି ହେବା ବୃଦ୍ଧି ହୋଇହୋଇ ଅନ୍ତିମ ସମୟରେ ଦୁନିଆ କଣ୍ଟା ଭଳି ହୋଇଯିବ ପ୍ରଥମେ ଫୁଲ ସମାନ ଥିଲା ସେଥିପାଇଁ ତାର ନାମ ଥିଲା ସ୍ୱର୍ଗ ଏବେ ପୁଣି ସୁଗନ୍ଧ ସେଇ ଶକ୍ତି ଆଉ ପରେ ପୁଣି ସେଇ ସୁଗନ୍ଧ ସେଇ ଶକ୍ତି ଆଉ ରହି ନଥାଏ କଣ୍ଟାରେ କୌଣସି ସୁଗନ୍ଧ ନଥାଏ ହାଲୁକା ହାଲୁକା ଫୁଲରୁ ମଧ୍ୟ ସୁଗନ୍ଧ ଆସିନଥାଏ ବାବା ବଗିଚାର ମାଲିକ ସହିତ ନାଉରିଆ ମଧ୍ୟ ଅଟନ୍ତି ସେ ସମସ୍ତଙ୍କ ଜୀବନ ରୂପୀ ନୌକାକୁ ପାରି କରୁଛନ୍ତି ଏହି ଜୀବନ ରୂପୀ ନୌକାକୁ କିପରି ପାରି କରୁଛନ୍ତି କେଉଁ ଆଡେ ନେଇଯାଇଛନ୍ତି ଏକଥା ମଧ୍ୟ ଚତୁର ଜ୍ଞାନୀ ପିଲାମାନେ ହିଁ ବୁଝିପାରିବେ ଯୋଉମାନେ ବୁଝିପାରୁନାହାନ୍ତି ସେମାନେ ପୁରୁଷାର୍ଥ ମଧ୍ୟ କରୁନାହାନ୍ତି କ୍ରମାନୁସାରେ ତ ସମସ୍ତେ ରହିଛନ୍ତି ନା କେତେକ ଜିନିଷ ଉଡ଼ାଜାହାଜ ଶବ୍ଦ ଠାରୁ ମଧ୍ୟ ତୀବ୍ର ଗତିରେ ଯାଇଥାଏ ଆତ୍ମା କିପରି ଯାଇଥାଏ ଏକଥା ମଧ୍ୟ କେହି ଜାଣିନାହାନ୍ତି ଆତ୍ମା ତ ରକେଟ ଠାରୁ ମଧ୍ୟ ତୀବ୍ର ଗତିରେ ଯାଇଥାଏ ଆତ୍ମା ପରି କ୍ଷୀପ୍ର ଆଉ କୌଣସି ବସ୍ତୁ ନାହିଁ ରକେଟରେ ଏଭଳି କିଛି ଇନ୍ଧନ ପକାଇଥାନ୍ତି ଯାହାକି ଜୋରରେ ଉଡ଼ାଇ ନେଇଯାଇଥାଏ ବିନା

ବୋମା ପଡିବ ନାହିଁ ବିନାଶ ହେବ ନାହିଁ ଏଭଳି କେବେ ହୋଇପାରିବ ନାହିଁ ତୁମ ପାଇଁ ନୂଆ ଦୁନିଆ ନିଶ୍ଚିତ ଭାବେ ଦରକାର ଏହା ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି ସେଥିପାଇଁ ତୁମେ ବହୁତ ଖୁସି ହେବା ଉଚିତ ମିରୁଆ ମଉଥ ମଲୁକା ଶିକାର କାହାର ପୁଷମାସ ତ କାହାର ସର୍ବନାଶ ଡ୍ରାମା ଅନୁସାରେ ସମସ୍ତଙ୍କୁ ମରିବାକୁ ହିଁ ହେବ ତୁମ ପାଖରେ ଡ୍ରାମାର ଜ୍ଞାନ ରହିଥିବାରୁ ତୁମେମାନେ ବିଚଳିତ ହେଉନା ସାକ୍ଷୀ ହୋଇ ଦେଖୁଛ ତେବେ ଏଥିରେ କାନ୍ଦିବାର କୌଣସି କଥା ନାହିଁ ସମୟ ଆସିଲେ ସ୍ୱର ତ ଛାଡ଼ିବାକୁ ହିଁ ପଡିବ ତୁମର ଆତ୍ମା ଜାଣିଛି ମୁଁ ପରବର୍ତ୍ତୀ ଜନ୍ମ ଦୈବୀ ରାଜବଂଶରେ ନେବି ମୁଁ ରାଜକୁମାର ହେବି ଆତ୍ମାକୁ ତ ଏକଥା ଜଣା ଅଛି ସେଥିପାଇଁ ଜଣାଅଛି ତ କୌଣସି ସ୍ୱର ଛାଡ଼ି ଅନ୍ୟ ଏକ ସ୍ୱର ନେଉଛି ସର୍ପ ଭିତରେ ମଧ୍ୟ ଆତ୍ମା ଅଛି ନା ତାଙ୍କ ପାଇଁ କୁହାଯାଏ ଯେ ଗୋଟିଏ ଖୋଳ ଛାଡ଼ି ଅନ୍ୟ ଗୋଟିଏ ନେଉଛନ୍ତି पुनी तांकर आत्मा मध्ये सर त्याग पिला होई जन्म होई थाय ना पुनर्जन्म त समस्त बडी विचार करिवा को पड़ी थाय सबुठा मुख्य कथा होला बाबा बहुत स्नेहर सहित मन पिला माने माता पिता एकदम जबुडी धरिपरि को मध्ये बहुत स्नेहर बुद्धिजगद् द्वारा दृढ भाव जुडी धरिवा उचित ନିଜକୁ ଦେଖିବାକୁ ହେବ ଯେ ମୁଁ କେତେ ଧାରଣା କରିଛି ନାରଦଙ୍କର ଉଦାହରଣ ଭକ୍ତମାନେ ଯେପର୍ଯ୍ୟନ୍ତ ଜ୍ଞାନର ଧାରଣା ନ କରିଛନ୍ତି ସେ ପର୍ଯ୍ୟନ୍ତ ଦେବତା ହୋଇପାରିବେ ନାହିଁ ଏହା କେବଳ ଲକ୍ଷ୍ମୀଙ୍କୁ ବରଣ କରିବାର କଥା ନୁହେଁ ଏହା ତ ବୁଝିବାର କଥା ଅଟେ ତୁମେମାନେ ବୁଝୁଛ ଯେତେବେଳେ ଆମେ ସତ ପ୍ରଧାନ ଥିଲୁ ସେତେବେଳେ ବିଶ୍ୱର ରାଜତ୍ୱ କରୁଥିଲୁ ଏବେ ପୁଣି ସତ ପ୍ରଧାନ ହେବା ପାଇଁ ବାବାଙ୍କୁ ମନେ ପକାଇବାକୁ ହେବ ଏହି ପରିଶ୍ରମ ତୁମେ କଳ୍ପକଳ୍ପ ଧରି ଯଥା ଯୋଗ ଯଥାଶକ୍ତି କରି ଆସିଛ ପ୍ରତ୍ୟେକ ନିଜେ ନିଜେ ଜାଣିପାରିବେ ଯେ ଆମେ କେତେ କାହାକୁ ବୁଝାଇ ପାରୁଛୁ କେତେ ଆମେ ଦେହ ଅଭିମାନରୁ ମୁକ୍ତ ହୋଇଛୁ ମୁଁ ଆତ୍ମା ଗୋଟିଏ ସ୍ୱର ଛାଡ଼ି ଅନ୍ୟ ଏକ ସ୍ୱର ନେଉଛି ମୁଁ ଆତ୍ମା ଏହା ଦ୍ଵାରା କାମ କରୁଛି ଏଗୁଡ଼ିକ ମୋର କର୍ମେନ୍ଦ୍ରୀୟ ଅଟେ ଆମେ ସମସ୍ତେ ହେଲେ ଅଭିନେତା ଏହା ଡ୍ରାମା ଏହା ଏକ ବହୁତ ବଡ଼ ଅଭିନାଶୀ ନାଟକ ଏଥିରେ କ୍ରମାନୁସାରେ ସମସ୍ତ ଅଭିନେତା ରହିଛନ୍ତି ଆମେ ଜାଣିପାରୁଛୁ ଏଥିରେ କିଏ କିଏ ମୁଖ୍ୟ ଅଭିନେତା ରହିଛନ୍ତି ପ୍ରଥମ ଦ୍ୱିତୀୟ ତୃତୀୟ ଶ୍ରେଣୀର କିଏ କିଏ ଅଟନ୍ତି ତୁମେ ସନ୍ତାନମାନେ ବାବାଙ୍କ ଦ୍ଵାରା ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିଗଲଣି ରଚୟିତାଙ୍କ ଦ୍ୱାରା ଆମକୁ ରଚନାର ଜ୍ଞାନ ମିଳିଛି ରଚୟିତା ବାବା ହିଁ ଆସି ନିଜର ଏବଂ ରଚନା ରହସ୍ୟକୁ ବୁଝାଉଛନ୍ତି ଇଏ ହେଉଛନ୍ତି ତାଙ୍କ ରଥ ଯାହାଙ୍କର ସରେ ବାବା ପ୍ରବେଶ କରି ଆସିଛନ୍ତି ସେଥିପାଇଁ ତ କୁହାଯାଉଛି ଦୁଇଟି ଆତ୍ମା ଅଛନ୍ତି ଏହା ମଧ୍ୟ ଏକ ସାଧାରଣ କଥା ଶ୍ରାଦ୍ଧ ଦେବା ସମୟରେ ଆତ୍ମା ଆସିଥାଏ ନା ପୂର୍ବରୁ ଏହି ପ୍ରଥା ସମୟରେ ବହୁତ ଏହି ପ୍ରଥା ସମୟରେ ବହୁତ ଆସୁଥିଲେ ତାଙ୍କୁ ପ୍ରଶ୍ନ ମଧ୍ୟ ପଚାରୁଥିଲେ ଏବେ ତ ତମ ପ୍ରଧାନ ହୋଇଯାଇଛି କେହି କେହି ଏବେ ମଧ୍ୟ କହୁଛନ୍ତି ମୁଁ ପୁନର୍ଜନ୍ମରେ ଅମୁକ ଥିଲି କିନ୍ତୁ ଭବିଷ୍ୟତ କଥା କେହି କହିପାରୁନାହାନ୍ତି पूर्वकुना समस्त तो विश्वास करवा कहते मधुर सतान मान ए तुमको शांत हो रहा हे तुम्हें तो जत ज्ञान जोगरे मजबूत हे से पक्का अथवा शक्तिशा हो सतान अच्छा भारतवासी देवी देवता माने बहुत से माने धनरे भरपूर एबे तो बिल्कुल खाली हो जाए ସେମାନେ ପବିତ୍ର ତୁମେ ଅପବିତ୍ର ତୁମେ ନିଜେ ମଧ୍ୟ ଜାଣିଛ ଭାରତ କଣ ଥିଲା ଏବେ କଣ ହୋଇଯାଇଛି ଭୋକରେ ମରିବାକୁ ହିଁ ପଡ଼ିବ ଶସ୍ୟ ପାଣି ଆଦି କିଛି ବି ମିଳିବ ନାହିଁ କେଉଁଠି ବନ୍ୟା ହେଉଥିବ ତ ଆଉ କେଉଁଠି ପାଣିର ଗୋଟିଏ ବୁନ୍ଦା ମଧ୍ୟ ମିଳିବ ନାହିଁ ବର୍ତ୍ତମାନ ଦୁଃଖର ବାଦଲ ଘେରି ରହିଛି ସତ୍ୟ ଯୁଗରେ ସୁଖର ବାଦଲ ହେବ ଏଇ ଖେଳକୁ ତୁମେ ପିଲାମାନେ ସନ୍ତାନ ମାନେ ବୁଝିଛ ଆଉ କାହାକୁ ଜଣା ନାହିଁ

कान बिक विचार आसी नहीं तो निजरा मस्तिरे रहिला ना आसिना मस्ति छ बाबा जे अवज्ञाकारी संतान मानक प्रति माता पिता बाप दादांकर मधुर स्नेह भएर स्मृति एवं सुप्रभात आत्मिक पितांकर आत्मिक मानको नमस्ते आत्मिक संतान मनंकर आत्मिक पितां को नमस्ते नमस्ते धारणा पै मुख्य सारांश एक नंबर ज्ञान जोगर मस्तेर रही हृदय को स्वच्छ करीबा को हेबा व्यर्थ चिंताने रे निजरा समान नष्ट करीबा उचित नहि दो नंबर आमे आत्मा भाई भाई ओटू एबे आमकों घर को फेरिचिबा को हेबा यही हे अभ्यास को पक्का करीबा को हेबा विदे हो निवधर्म स्थित हो रही बाबा मन पकडवाक बरदान स्वरूप स्वस्वरूप बाबा सत्य स्वरूप को जी सत्यतार शक्ति को धारण करूया दिव्यता संपन्न हुआ जो पिला मध्ये निर्णय स्वस्वरूप कु बाबा सत्य परिचय को परीचय कुथार्थ रूपे जाणी जाही स्वरूपर स्मृती रही समाज ସତ୍ୟତାର ଶକ୍ତି ଆସିଯାଇଥାଏ ସେମାନଙ୍କର ପ୍ରତ୍ୟେକ ସଂକଳ୍ପ ସର୍ବଦା ସତ୍ୟତା ଯୁକ୍ତ ବା ଦିବ୍ୟତା ସମ୍ପନ୍ନ ହୋଇଥାଏ ସଂକଳ୍ପ ବାଣୀ କର୍ମ ଏବଂ ସମ୍ବନ୍ଧ ସମ୍ପର୍କ ସବୁଥିରେ ଦିବ୍ୟତାର ଅନୁଭୂତି ହୋଇଥାଏ ସେମାନଙ୍କୁ ସତ୍ୟତାକୁ ପ୍ରମାଣିତ କରିବାର ଆବଶ୍ୟକତା ପଡ଼ିନଥାଏ ତେଣୁ ଯାହା ଭିତରେ ସତ୍ୟତାର ଶକ୍ତି ଥିବ ସେ ସର୍ବଦା ଖୁସିରେ ନାଚୁଥିବ ସ୍ଲୋଗାନ ଯଦି ଅନ୍ୟମାନଙ୍କୁ ସକାଶ ଅର୍ଥାତ୍ ଶକ୍ତିଶାଳୀ କିରଣ ଦେବାର ସେବା କରିବ ତେବେ ନିଜର ସମସ୍ୟା ଗୁଡ଼ିକ ସହଜରେ ସମାପ୍ତ ହୋଇଯିବ ଇଚ୍ଛା ଓମ୍ ଶାନ୍ତି